ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ନେଇ ଆସିଛି ସମାହାର ଅର୍ଗାନିକ୍ ଫାର୍ମର ଏହି କ୍ଷେତରେ। ଦେଖିପାରୁଛନ୍ତି ଏଠାରେ ମଲ୍ଚିଂ ପେପର ପକା ହୋଇ ତା ଉପରେ ଲାଗିଛି ଗୋଟିଏ ଗଛ, ଯାହାକୁ ଓଡ଼ିଆରେ ପୋଇଶାଗ ଆଉ ଇଂରାଜୀରେ ମାଲାବାର ସ୍ପିନାଚ୍ ବୋଲି କୁହାଯାଏ। କେତେ ସୁନ୍ଦର ଧାଡ଼ି ଧାଡ଼ି କରି ଲଗା ହେଇଛି, ଯେମିତିକି ଆପଣ ଦେଖିପାରୁଛନ୍ତି ଗୋଟିଏ ଗଛରୁ ଅନ୍ୟ ଗୋଟିଏ ଗଛର ଦୂରତା ଗୋଟିଏ ଫୁଟରୁ ଦେଢ଼ ଫୁଟ ରଖାଯାଇଛି, ଏବଂ ତା ସହିତ ଗୋଟେ ଲାଇନ୍ରୁ ଅନ୍ୟ ଗୋଟେ ଲାଇନ୍ର ଦୂରତା ଦେଢ଼ ଫୁଟ ରଖାଯାଇଛି। ସମୁଦାୟ 250 ପୋଇଶାଗ ଗଛ ଲାଗିଛି। କିଛି ଦିନ ପରେ ଦେଖନ୍ତୁ ଏଇଠି ମଞ୍ଜିରୁ ଗଛ ଜଷ୍ଟ ଆରମ୍ଭ ହୋଇଛି, କେତେଟା ଜାଗାରେ ଗଛ ମରିଯାଇଥିଲା ସେ ଜାଗାରେ ପୁଣି ଥରେ ମଞ୍ଜି ଲଗାଯାଇଛି। କିଛି ଦିନ ପରେ ୟା ଦେହରେ ଆମେ ବାଡ଼ି ଦେଇ ବା ବାଉଁଶ ପୋତି ଷ୍ଟେକିଂ କରିବାର ଯୋଜନା ମଧ୍ୟ କରିଛୁ। ଦେଖିପାରୁଛନ୍ତି ଠିକ୍ ସେମିତି ୟାର ପାଖ ବେଡ଼୍ରେ ଗେଣ୍ଡୁ ଫୁଲ ଗଛ ଲାଗିଛି। ଦେଖନ୍ତୁ ଗେଣ୍ଡୁ ଫୁଲ ମଧ୍ୟ ସେମିତି ଗୋଟେ ପ୍ଲାଣ୍ଟରୁ ଅନ୍ୟ ଗୋଟେ ପ୍ଲାଣ୍ଟ ପାଖାପାଖି ଦେଢ଼ ଫୁଟ ଫୁଟେ ଏମିତି ରଖାଯାଇଛି। ଏଇ ଜୁଲାଇ ମାସରେ ପ୍ରବଳ ବର୍ଷା ଯୋଗୁଁ, କଣ୍ଟିନ୍ୟୁ ବର୍ଷା ହେବା ଯୋଗୁଁ କେତେଟା ଡମ୍ପିଂ ଅଫ୍ର ସମସ୍ୟା ଦେଖିବାକୁ ମିଳିଛି। ତଥାପି ବହୁତ କେୟାର କରି ଅଧିକ ସଂଖ୍ୟାରେ ଗଛପତ୍ରକୁ ବଞ୍ଚେଇ ମଧ୍ୟ ରଖାଯାଇଛି। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମଧ୍ୟ ନିଜ ନିଜ ବାଡ଼ି ବଗିଚାରେ ଅର୍ଗାନିକ୍ ଉପାୟରେ ପନିପରିବା ଲଗାନ୍ତୁ ଏବଂ ତା ଦେହରୁ ଫ୍ରେଶ୍ ପନିପରିବା ଖାଇ ନିଜେ ସୁସ୍ଥ ରୁହନ୍ତୁ, ନିଜର ପରିବାର ଲୋକଙ୍କୁ ମଧ୍ୟ ସୁସ୍ଥରେ ରଖନ୍ତୁ। ଧନ୍ୟବାଦ।